ma'am. Oh, mu tamu kete thara kahile ni jae mate Rima boli daka. Just Rima. Auntie, ei borse tole college dinare apan mu auntie boli dakutile. So, all of a sudden, Rima is a problem. Anyways, I'm going to try it. Okay, I'm going to Rima. I'm going to feel much better. I feel more younger. Okay, it's a joke. I'm going to tell an exciting story. I'm going to brief you. ये जंदी सो कॉल्ड प्रज्ञान सरथे मौनी बाबा जेकनी जो को अमर बोली दाबी कर जंदी आ सेठिया निरीय लोकमान को बोका बनेर लई जंदी सो मु चाहू छी जते शीघ्र हो स्टोरीटा कवर करिया पे तमे फोनी गोटे न्यूज स्टोरी पछरे लागि पड़छ पागल को परी तम कांधरु इन्वेस्टिगेटिव जर्नलिज्म रो भूत केबे के जानी डांस करिया बंद करिवो Auntie, आपन कौन कोई चंदे? मतलब बाउंसी पूर्व जेम फर्दर इन्वेस्टिगेट कर ले क्या मित्र होंगे? ऐसे वो देखला परे मत्ते भी संदेह लागू ची। तमें जदि प्रॉपर इन्वेस्टिगेशन करी स्टोरी टिको करी बो, ताहले स्टोरी गोटे जूसी स्टोरी हबो। बट रिलीज़न को नहीं किसी गोटे स्टोरी करी बा बहुत कंट्रोवर्सियल और टची। इटा बड़ा स्पोर्ट्स का तरह मैटर जाए। ताछड़ा तमें जो दिए स्टोरी को टेकअप करो, ताहले से स्वामी जिंग करो फॉलोअर्स और भक्त मानों करो विरोध को सामना करीबा को पड़ी बो। धर्म विरुद्ध रे लॉजिक रो कोनो सी ग्राउंड नहीं जाए। मो जानी चाहेंट, मेरा बहुत भला सी जान चाहिए कि लॉजिक रो कोनो सी भी वैल्यू नहीं कि सत्य की सफिशिएंट भी नहीं है हमको इतनी पैंग उटे सॉलिड प्रूफ दरकर किंतु आंटी ये भंडोल लोगों वालों को कॉला करना हमको हमको जेमिती भी हो पर्दाफाश करिए उपड़ी वो जो मैंने ये धार्मिक भावना को नहीं साधारण लोगों को इमोशंस है तक खड़ो चाहती आंटी इड़ा हो जाए Please, मैं अपनों request कर जाए अपना इस story को follow up करें अपने मते permission दिया तो। ठीक अच्छे। तमसे तो जुक्ति करके किच्छी लाभ नहीं। और तमे भलवा परे जाने चाहो मुँह तमु को अटके वा पहें किच्छी भी करी पेरी बनी। सिद्धि पहें तमे already mind makeup करी सरी चाहो। Fine, तमे बंगसीपुर जाई पारो। Thank you, Andy. Thanks a lot. अच्छा, ताले मु बंगसीपुर को काली सकाले बाहर जाऊँ ची? हेलो मान रखा। तमको बहुत केयरफुल रहिबा को पड़िबो तमे सेठी के निज परिचय लुचै के जीव सेठी जेमति केही न जानिबे तमे किए आउ को काम रे जाइछ तमे इन्वेस्टिगेटिव जर्नलिस्ट जॉय भबर नु ह तमे सेठी के मु सेठी आकाश महापात्र ओटे फिल्म मेकर हे कि जीबी जे कि ए जो हम स्वामी जिंकर महात्म्य चमत्कारित उपरे कोडे डॉक्यूमेंट्री फिल्म बनेओ आंटी आपने मुझे प्रॉपर ट्रेनिंग दी चंद सो डोंट वरी मु पूरा केयरफुल रहे अब थोड़े मो कामरे मु सक्सेसफुल है ही गले दोया से अगर जानी भी पारी होने कि ये काम किए कला ओके मीठी कला सो सांते, आपनों जहाँ सबु कहिले, से सबु कौन सत्ता? मु कौन केवे तते मिच्छा कथा कहिची, हाँ? जित्ते हेले भी, से पहुँचाये तो प्रधाना। लोको माने तांको विषय रे कित्ते भलो भलो कथा कहंती लोके कहंती से जने
ଦେବତା ସମାନ ଲୋକ। ଆପଣ କ'ଣ ଜାଣିଛନ୍ତି ଯେ ତାଙ୍କ ଉପରେ ବିଶ୍ୱାସ କରିହେବନି? ତା ମାନେ ତୁ ମୋ କଥାକୁ ଅବିଶ୍ୱାସ କରୁଛୁ? ତୁ ପରା ସେଠି ଥିଲୁ, ତୁ କ'ଣ କିଛି ଦେଖିପାରୁନୁ, କିଛି ବୁଝିପାରିନୁ? ହଁ, ସେ ଲୋକ ଆସିଲା, ଆସିକି ଗୋଟାଏ ପବିତ୍ର ଆଶ୍ରମର କାମକୁ ବନ୍ଦ କରିଦେଲା। ଏଥିରୁ ଏଥିରୁ କ'ଣ ପ୍ରମାଣ ହେଲା? ଏଥିରୁ ପ୍ରମାଣିତ ହେଲା ଯେ ସେ ଗୋଟାଏ ପାପୀ, ଖାଲି ପାପୀ ନୁହଁ, ମହାପାପୀ। ହଁ, ତାପରେ କହୁଛି କ'ଣ ନା, ତୋ ଝିଅକୁ ନେଇ ତା ଘରେ ରଖିବ। ଆରେ ଇଏ କି କଥା? ହଁ, ଆରେ ମୁଁ ତାକୁ ଏତିକି କହିବାରୁ, ତାକୁ ପ୍ରତିବାଦ କରିବାରୁ ତୁ ମୋତେ ଅବିଶ୍ୱାସ କରୁଛୁ? ହଁ, ଦେଖନ୍ତୁ ସାନ୍ତେ, ମୋତେ ଭୁଲ ବୁଝନ୍ତୁନି, ମୁଁ କହିବାର ଅର୍ଥ ପ୍ରକୃତରେ ସେଇଆ ନଥିଲା। ସେ କହିଲେ ମୋ ଝିଅର ଗଳାଟା ଭାରି ବଢ଼ିଆ, ସେ ଯେମିତି ଆହୁରି ଅଧିକ ଆହୁରି ସୁନ୍ଦର ଗୀତ ଗାଇପାରିବ, ସେଥିପାଇଁ ସେ ତାକୁ ତାଲିମ ଦେବେ। ଯଦି ମୋ ଝିଅ ତା ଜୀବନରେ ଅଧିକା କିଛି କରିପାରିଲା, ସେଇ କଥା ହିଁ ଖାଲି ଭାବୁଥିଲି। ତୁ ସେମିତି କଥା ଭାବନା, ସାବିତ୍ରୀ ଭଲ ଗୀତ ଗାଏ ବୋଲି ଏ ଗାଁରେ ସମସ୍ତେ ଜାଣିଛନ୍ତି। ଆରେ ସେଥିପାଇଁ ସେ ଓଙ୍କାର ପଣ୍ଡିତର ସାର୍ଟିଫିକେଟ୍ କ'ଣ ଦରକାର? ସେ ଗାଁ ମନ୍ଦିରରେ ଗୀତ ଗାଏ, ତା କଣ୍ଠସ୍ୱରରେ ସେ ଭଗବାନଙ୍କୁ ଖୁସି କରାଏ। ଆରେ ୟାଠୁ ବଳି ବଡ଼ ସମ୍ମାନ, ବଡ଼ ସାର୍ଟିଫିକେଟ୍ କ'ଣ ଅଛି? ତା ଛଡ଼ା ତୋ ଝିଅକୁ ଠାକୁରଙ୍କର ଏତେ ନିକଟକୁ କିଏ ଆଣିଛି? ହୁଁ, ଜମିଦାର ଦୟାସାଗର ମୋ ମନ୍ଦିରରେ ଗୀତ ଗାଇଲା ବୋଲି ତା କଣ୍ଠସ୍ୱର ଏତେ ମଧୁର ହେଲା, ଆଉ ସେଥିରେ ସେ ଓଙ୍କାର ମହାପାତ୍ର ତୋ ଝିଅକୁ ମୋ ଠାରୁ ଛଡ଼େଇ ନେଇ ଭାବୁଛି କ'ଣ ନା ଆହୁରି କ ଉପରକୁ ଉଠେଇଦେବ। ଆରେ ମୁଁ ଭଲ ଭାବରେ ଜାଣିଛି ସିଏ ତାକୁ ଦେଇଥିବା କଥା କିଛି ରଖିବ ନାହିଁ, କିଛି ଓଲଟା ତୋ ଝିଅକୁ ତା ଘରେ ଏକୁଟିଆ ପାଇ, ବୁଝିପାରୁଛୁ ତ? ତା ସ୍ତ୍ରୀ ମଲା ପରେ ସେ ଏକଦମ ଏକୁଟିଆ ହେଇଯାଇଛି, ଆଉ ତାକୁ ଝିଅ ପିଲାଙ୍କର ସାନ୍ନିଧ୍ୟ ଦରକାର। ହଠାତ୍ ତୋ ସୁନ୍ଦରୀ ଝିଅକୁ ଦେଖି ତା କାମନା ବାସନାରେ ନିଆଁ ଲାଗିଗଲା। ହ୍ୟାଲୋ, ତୋ ଝିଅକୁ ସେ ଶିକାର କରିବାକୁ ଚାହୁଁଛି। ତୁ କ'ଣ ଏବେ ବି ସାବିତ୍ରୀକୁ ତୋ ସାଙ୍ଗରେ ପଠେଇବାକୁ ଚାହୁଁଛୁ? କେବେ ବି ନୁହେଁ, କେବେ ବି ନୁହେଁ। ସତରେ ଲୋ, ତୁ ଭାରି ସରଳିଆ ମଣିଷଟେ। ଏତେ କଥା ପରେ ବି ତୋର ମୋ ଉପରେ ବିଶ୍ୱାସ ନାହିଁ କି ଭରସା ବି ନାହିଁ? ତୁ ମୋର ଏଇ ହୃଦୟଟାକୁ ପୁରା ଖଣ୍ଡ ଖଣ୍ଡ କରିଦେଲୁ। ମୁଁ କେବଳ ଏତିକି ଚାହିଁଲି ଯେ ତୋ ପରେ ସାବିତ୍ରୀ ମନ୍ଦିରର ମୋହିନୀ ଦାସୀ ହଉ, ଠାକୁରେ ତାକୁ କେବଳ ସେଇ ଉଦ୍ଦେଶ୍ୟରେ ଜନ୍ମ କରିଛନ୍ତି। ଶୁଣ, ତୁ ଯଦି କହିବୁ ମୁଁ ସାବିତ୍ରୀର ମୋହିନୀ ଦାସୀ ଭାବେ
ବିଧିବଦ୍ଧ ଭାବରେ ଦୀକ୍ଷା ନେବାଟାକୁ ଆଉ କିଛି ବର୍ଷ ଘୁଞ୍ଚେଇ ଦେବି। ତୁ ତାକୁ ଆହୁରି ଆଗକୁ ପଢ଼ିବୁ ବୋଲି କହୁଥିଲୁ ନା? ଠିକ୍ ଅଛି, ମୁଁ ତାକୁ ଏଇଠି ଟିଉସନ୍ ମାଷ୍ଟର ଯୋଗାଡ଼ କରିଦେବି, ଯିଏକି ଏ ଗାଁକୁ ଆସି ସାବିତ୍ରୀକୁ କଲେଜ ଲେବୁଲ ପର୍ଯ୍ୟନ୍ତ ପାଠ ପଢ଼େଇକି ଯିବ। ଏଇ ବାବଦରେ ଯାହା ଖର୍ଚ୍ଚ ହେବ ସବୁ ସବୁ ମୁଁ ବହନ କରିବି। ଆପଣଙ୍କୁ କେମିତି ଧନ୍ୟବାଦ ଦେବି ଜାଣିପାରୁନି ସାତେ। ସାରଣା, ତୁ ଖାଲି ଏତିକି ଦେଖେ, ସାବିତ୍ରୀ ଯେମିତି ସେ ଭଣ୍ଡ ଲୋକମାନଙ୍କ ସହିତ ଆଦୌ ମିଳାମିଶା ନ କର। ଆଉ କିଛି ଦିନ ମୋ ଘରେ ରହିଥିଲେ ମତେ ଭାରି ଭଲ ଲାଗିଥାନ୍ତା। ସତ କହିବା ପାଇଁ ଗଲେ ମୋର ବି ଇଚ୍ଛା ହଉଥିଲା ଆଉ କିଛି ସମୟ ତମ ସହିତ କଟେଇବା ପାଇଁ, କିନ୍ତୁ କ'ଣ କରିବି ଭାଇ, ମତେ ଫେରିବା ପାଇଁ ପଡ଼ିବ। ବଂଶୀପୁର ଗାଁର ପୋଖରୀକୁ ପୋତା ଯାଇ ସେଠି ଗୋଟେ ଆଶ୍ରମ କରାଯିବାର ଚକ୍ରାନ୍ତ ଚାଲିଥିଲା, ତାକୁ ମୁଁ ଏବେ ଏବେ ବନ୍ଦ କରିକି ଆସିଛି। ଆଉ ଏଇ କଥାଟା ମତେ ଯେତେ ଶୀଘ୍ର ସମ୍ଭବ ଉପର ଅଧିକାରୀମାନଙ୍କୁ ଜଣାଇବା ପାଇଁ ପଡ଼ିବ। ଏଠି ଆସି ଏଠିକାର ପରିସ୍ଥିତି ନିଜ ଆଖିରେ ଦେଖିଲା ପରେ ମତେ ଲାଗୁଛି ବଂଶୀପୁର ଗାଁ ଉପରେ ମତେ ଖାସ୍ ନଜର ରଖିବା ପାଇଁ ପଡ଼ିବ। ତମେ ବ୍ୟସ୍ତ ହୁଅନି, ମୁଁ ତମର ଆଖି ଏହି ଗାଁ ଉପରେ ନଜର ରଖିବି। ଯେବେ ବି କିଛି ବି ଅସୁବିଧା ହୁଏ ମତେ ନିଶ୍ଚୟ ଜଣାଇବ। ଚାଲ ଭାଇ, ମୁଁ ଆସୁଛି, ମୋ ସହିତ ଫୋନ୍ରେ ଯୋଗାଯୋଗ ରଖିଥିବ। ଆଚ୍ଛା ଭାଇ, ସେ ସାବିତ୍ରୀ କେଉଁଠି ରହନ୍ତି ତମେ ଜାଣିଛ କି? ସେ ଯେଉଁ ଝିଅଟି ଯିଏ ମନ୍ଦିରରେ ଗୀତ ଗାଆନ୍ତି। ଅଦ୍ଭୁତ ସଂଯୋଗ, ମୁଁ ତ ତମକୁ ଦେଖା କରିବା ପାଇଁ ଯାଉଥିଲି, କିନ୍ତୁ ତମ ଘରଟା ମୁଁ ଠୋରେଇ ପାରିଲିନି। ଆମ ଘର ଏଇଟା ପା, ଆମ ଘର ଏଇଟା। ଆପଣ କ'ଣ ଏବେ ଯିବାକୁ ବାହାରିଲେଣି? ହଁ, ଏଠିକି ଯୋଉ କାମ ପାଇଁ ଆସିଥିଲି ସେ କାମ ସରିଗଲା, ତ ଯିବାକୁ ତ ପଡ଼ିବ ନା। ଦେଖ, ମୁଁ ତମ ଗୀତ ଶୁଣିବା ପାଇଁ ଆସିଥିଲି, ଗୀତ ଶୁଣିଲି, ବହୁତ ଚମତ୍କାର ଗାଉଛ। ଆଉ ତମକୁ କହିଥିଲି ତମ ପୋଖରୀର ସୁରକ୍ଷା ବିଷୟରେ। ଦେଖ, ମୁଁ ଯାହା କଥା ଦେଇଥିଲି ମୋ କଥା ରଖିଲି। କ'ଣ କହୁଛନ୍ତି ଆପଣ, ମାନେ ସେ ବେଆଇନ ଆଶ୍ରମ କାମ ଆପଣ ବନ୍ଦ କରିଦେଲେ? ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏବେ ସେ ଆଶ୍ରମ କୋଉଠି ବନା ଯିବ ଦେଖିଲେ? ମୁଁ ଆମ ଗାଁ ପୋଖରୀ ଆଉ ଗାଁ ପରିବେଶ ରକ୍ଷା କରିବା କାମରେ ଏତେ ମନ ଦେଇଦେଲି ଯେ ସମ୍ମାନ୍ୟ ସ୍ୱାମୀଜୀଙ୍କ ଆଶ୍ରମ ବିଷୟରେ ମୁଁ ପୁରାପୁରି ଭୁଲିଗଲି। କାହିଁ କେତେ ଦୂର ଦୂରରୁ ଭକ୍ତମାନେ ଆସୁଥିଲେ ଆଶ୍ରମ କେମିତି ତିଆରି ହେଉଛି ଦେଖିବା ପାଇଁ, ହେଲେ ମୁଁ ସେମାନେ ସମସ୍ତଙ୍କୁ ନିରାଶ କରିଦେଲି, ଆଉ ସ୍ୱାମୀଜୀଙ୍କୁ ବି ମୁଁ ନିରାଶ କରିଦେଲି। ଜମିଦାର ବାବୁଙ୍କ ମାଆ ମୋ ଉପରେ ରାଗିଲେ, ସେଟା କିଛି ବଡ଼ କଥା ନୁହେଁ, କାହିଁକିନା ସେ ରାଜନୀତି କରନ୍ତି,
ସେ ସମସ୍ତଙ୍କ ଉପରେ ଏମିତି ରାଗନ୍ତି, ମୋତେ କିଛି ଖରାପ ଲାଗିନି। ହେଲେ ସ୍ୱାମୀଜୀ, ସେ ତ ଜଣେ ସାଧୁ ମହାତ୍ମା ନା, ସେ ନିଜେ ତ ଜଣେ ପୃଥିବୀର ଗୋଟେ ବଡ଼ ଚମତ୍କାର। ମୁଁ ଆପଣଙ୍କୁ କହି ତାଙ୍କଠୁ ତାଙ୍କ ଆଶ୍ରମ ଛଡ଼େଇ ନେଲି, ସେ ପୁଣି ତାଙ୍କ 150 ବର୍ଷ ଜନ୍ମଦିନ ମହୋତ୍ସବରେ। ମୁଁ କାହିଁକି ଏମିତି କରେ ମୁଁ ନିଜେ ବି ବୁଝିପାରେନି। ଭଗବାନ, ତମେ ନିଜକୁ ଦୋଷୀ ବୋଲି କାହିଁ ଭାବୁଛ? ତମେ କିଛି ବି ଭୁଲ କରିନ। ତମ ସ୍ୱାମୀଜୀଙ୍କଠୁ ତାଙ୍କ ଆଶ୍ରମ ମୁଁ ଛଡ଼େଇ ନେଇନି। ମୁଁ ତ ଖାଲି ଏତିକି ଚାହୁଁଛି କି ସେମାନେ ଯେବେ ବି ଆଶ୍ରମ କରିବେ, ଆଇନ ଅନୁଯାୟୀ କରିବେ। ବେଆଇନ ଭାବେ ନିଜ କଳାଧନ ଦ୍ୱାରା ଜବତ କରାଯାଇଥିବା ଜାଗା ଉପରେ ବିଲକୁଲ ନୁହେଁ। ଏବେ ତ ସେ ଜମିଦାର ଦୟାସାଗର ଆଉ ତାଙ୍କ ମା ନନ୍ଦିନୀ ଦେବୀ ଭଲ ଭାବେ ଜାଣିସାରିବେଣି କି ମୋର ନଜର ବରାବର ତାଙ୍କ ଉପରେ ରହିବ। ତେଣୁ ଏ ଗାଁର ପରିବେଶ ନଷ୍ଟ କରିବା ପୂର୍ବରୁ କି ଲୋକଙ୍କ ଜୀବିକା ଉପରେ କୁଠାରଘାତ କରିବା ପୂର୍ବରୁ ସେମାନେ ଦୁଇ ଥର ନିଶ୍ଚୟ ଚିନ୍ତା କରିବେ। ଏହା ଛଡ଼ା ଏମାନଙ୍କ ବିଷୟରେ ମୁଁ ଉପର ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇବି। ସେମାନେ ବି ଦେଖିବେ କି ଏମାନେ ଯେମିତି କୌଣସି ବେଆଇନ କାମ ନ କରନ୍ତି। ଭେରି ଗୁଡ୍। ଆଚ୍ଛା, ମୁଁ ଯାହା ସବୁ କହିଲି ତମେ ବୁଝିଗଲ ନାଇଁ? ହଁ, ସବୁ ବୁଝିଗଲି। ଦେଖୁଛି ତମ ସ୍କୁଲରେ ତମକୁ ବହୁତ ଭଲ ଶିକ୍ଷା ଦିଆଯାଉଛି। ଆରେ, ଇଏ କ'ଣ? ଇଏ ଆମ୍ବ ଝୁଡ଼ି ଧରି। ହଁ, ବୁଝିଲି। ତମେ ତାହେଲେ ସ୍କୁଲ ନ ଯାଇ ଆମ୍ବ ତୋଟାକୁ ଯାଇଥିଲ ଆମ୍ବ ଚୋରି କରିବା ପାଇଁ ନାଇଁ? ନା ନା, ସେ କଥା ନୁହେଁ। ସ୍କୁଲ ଆରମ୍ଭ ହେବାକୁ ତ ବହୁତ ସମୟ ବାକି ଅଛି। ଆପଣ ଜାଣିଛନ୍ତି, ଏଇ ଆମ୍ବ ତୋଳିବା ପାଇଁ ମୁଁ ବଡି ସକାଳୁ ଉଠିକି ତୋଟାକୁ ଯାଇଥିଲି। ଆପଣ ସେଦିନ କହିଥିଲେ ନା ଆପଣଙ୍କୁ ବଂଶୀପୁର ଆମ୍ବ ବହୁତ ଭଲ ଲାଗେ ବୋଲି, ସେଇଥିପାଇଁ ଏଇ ସବୁ ଆମ୍ବ ମୁଁ ଆପଣଙ୍କ ପାଇଁ ଆଣିଛି। ଠିକ୍ ଅଛି, ଦିଅ। ସତରେ ସାବିତ୍ରୀ, ତମେ କେବଳ ଜଣେ ଭଲ ଗାୟିକା ନୁହେଁ, ଭଲ ମଣିଷ ବି। ଆଚ୍ଛା, ମୁଁ ଯୋଉ ସବୁବେଳେ ବଡ଼ ପାଟି କରେ, ମୋ ଗଳା ଖରାପ ହେଇନି ତାହେଲେ? ହେଇଛି କି? ଆରେ ନାଇଁ ନାଇଁ, ବିଲକୁଲ ନାହିଁ। ତମ ଗଳା ତ ବହୁତ ମିଠା ଅଛି। ସତ କହିବା ପାଇଁ ଗଲେ ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି ତମ ଉପରେ। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ମୁଁ କ'ଣ ଆପଣଙ୍କ ଭଳିଆ ଗୋଟେ ବଡ଼ କଣ୍ଠଶିଳ୍ପୀ ହେଇପାରିବି? ସାବିତ୍ରୀ, ତମକୁ ମୋର କିଛି କହିବାର ଅଛି। ତମ ପ୍ରତିଭା ଦେଖି ମୁଁ ମନସ୍ଥ କରିଛି ତମକୁ ଶିଷ୍ୟା ଭାବେ ଗ୍ରହଣ କରିବି। ସାରା ଜୀବନ ସାଧନା କରି ସଙ୍ଗୀତ ବିଷୟରେ ମୁଁ ଯାହା କିଛି ବି ଜ୍ଞାନ ଆହରଣ କରିଛି ସେସବୁ ତମକୁ ଶିଖେଇବି। କ'ଣ କହୁଛନ୍ତି ଆପଣ? ମୁଁ ବିଶ୍ୱାସ କରିବିନି। ସତରେ ତମ ପାଖରେ ଯେଉଁ କଳା ଅଛି, ଯେଉଁ ପ୍ରତିଭା ଅଛି, ସେମିତି ଗୋଟେ ପ୍ରତିଭାକୁ ମୁଁ ଜୀବନ ଯାକ ଖୋଜୁଥିଲି, ପାଉନଥିଲି, ଆଜି ପାଇଛି। ହେଲେ ଗୋଟେ ସମସ୍ୟା ଅଛି। ସମସ୍ୟା? ହେଲେ କି ସମସ୍ୟା?
ତୁମକୁ ବିଧିବଦ୍ଧ ଭାବେ ତାଲିମ ଦେବା ପାଇଁ ମୁଁ ତୁମକୁ ମୋ ସହିତ ନିଜ ଘରକୁ ନେବା ପାଇଁ ଚାହୁଁଛି। ସେଠି ତୁମେ ମୋ ସ୍ନେହୀ ମା, ଭଉଣୀ, ଭିଣୀ ଏମାନଙ୍କ ସ୍ନେହ ଆଦର ପାଇ ବଡ଼ ହେବ, ସଙ୍ଗୀତ ଶିଖିବ। ଆପଣ ଯଦି କହିବେ ତାହେଲେ ମୁଁ ଏବେ ଆପଣଙ୍କ ସହ ପଳେଇବି, କାହିଁକି ନା ସବୁ ଜିନିଷଠୁ ମୁଁ ଗୀତ ଗାଇବାକୁ ବେଶୀ ଭଲ ପାଏ। ବୁଝିଲି, କିନ୍ତୁ ମୋତେ ଲାଗୁଛି କି ତମ ମା ବୋଧେ ଏ କଥାକୁ ବିରୋଧ କରିପାରନ୍ତି। ତାହେଲେ ତାହେଲେ ଏବେ ମୁଁ କ'ଣ କରିବି? ଏଇଟା ହେଉଛି ମୋ କାର୍ଡ, ଏଥିରେ ମୋ ଫୋନ୍ ନମ୍ବର ବି ଅଛି। ହେ ଭଗବାନ, ସେ ମୋ ଝିଅକୁ ଏମିତି କ'ଣ କହୁଛି? ମୋ ଝିଅ ଏମିତି ପାଟି କରି ଡିଉଛି କ'ଣ ପାଇଁ? ସେ କ'ଣ ମୋ ଝିଅକୁ କିଛି କହିଲେ? ହେ ଭଗବାନ, ମୋ ଝିଅକୁ ଲୋକ କବଳରୁ ରକ୍ଷା କର ପ୍ରଭୁ। ତମେ ଆଗ ଏ ବିଷୟରେ ମାଆଙ୍କ ସହିତ କଥା ହୁଅ, ତାଙ୍କୁ ବୁଝେଇ ସୁଝେଇ ରାଜି କରିବା ପାଇଁ ଚେଷ୍ଟା କର, ତାପରେ ମୋତେ ତମେ ଫୋନ୍ କରିବ। ଯେକୌଣସି ସମୟରେ ତମେ ମୋତେ ଫୋନ୍ କରିପାରିବ, ଆଉ ତମ ଫୋନ୍ ପାଇଲା ପରେ ମୁଁ ନିଜେ ଆସି ତମକୁ ନେଇଯିବି। ହେଲେ ମୋ ମା ଭାରି ଷ୍ଟ୍ରିକ୍ଟ, ସେ ଯଦି ମନା କରିଦବ? ଆଚ୍ଛା, ମୁଁ ଯଦି ଘରୁ ପଳାଏ? Savitri, powered by Prime Masala, jewelry partner Senco Gold and Diamonds।